हेलो साଙ୍ଗମାନେ नमस्कार एवं शुभ संध्या। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଅମୂଲ୍ୟ ସୁନା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓକୁ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ସବୁବେଳେ ଏମିତି ମୋ ସାଙ୍ଗେ ରହିଥାଉ। ତ ଯେହେତୁ ଘରେ ସୁନା ନାହାନ୍ତି, ଘରର ବହୁତ ସାରା କାମ କଲା ପରେ ବର୍ତ୍ତମାନ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ରାତିରେ ଖାଇବା ବନେଇ ନେବା। ରୋଷେଇ କରିବୁ। ତ ରୋଷେଇ କରିବା ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ ପାଣି ବସାଇ ଦେଇଛି ଭାତ କରିବି ଗରମ ଭାତ। ପାଣିଟା ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ ଚାଉଳ ପକାଇଦେବା ତାଥିରେ। ଦେଖନ୍ତୁ ଚାଉଳ ନେଇଛି, ଚାଉଳକୁ ଧୋଇଦେବା, ତାପରେ ଗରମ ପାଣିରେ ପକାଇଦେବା, ଭାତ ହେବ। ବର୍ତ୍ତମାନ ଚାଉଳ ପକାଇସ୍, ଭାତ ହୋଇସ୍। ବର୍ତ୍ତମାନ ସବୁ ଚାଉଳ ପକାଇ ଦେଇଛି। ସବୁ ଚାଉଳ ପକାଇ ସାରିଲା ପରେ ହାଣ୍ଡିଟିକୁ ଆମେ ଘୋରେଇ ନେବା, ଯାହାଦ୍ୱାରା କି ଭାତଟି ସିଝିବ। ତ ଚାଲନ୍ତୁ ଏପଟରେ ଆମେ ଷ୍ଟାର୍ଟ କରିନେବା ତରକାରୀ କରିବା ପାଇଁ ନେଇଛି ଗୋଟେ ଫୁଲକୋବି, ଆଳୁ, ଗୋଟେ ଟମାଟର, ଗୋଟେ ବାଇଗଣ ଏବଂ ଗୋଟେ ଗାଜର। ୟାକୁ ପ୍ରଥମେ କାଟି ନେବା। ତ କାଟି ସାରିଲା ପରେ ତରକାରୀ ବନେଇବା। ଚାଲନ୍ତୁ ବର୍ତ୍ତମାନ ପରିବା ଗୁଡ଼ିକୁ କାଟି ନେଉଛି। ପରିବା ଗୁଡ଼ିକୁ କାଟି ନେଉଛି। ଟିକେ ପୁରା ଚୁନା ସୁନା କରି କାଟି ଦେଉଛି, ଜଲ୍ଦି ସିଝିଯିବ। ଜଲ୍ଦି ସିଝିଗଲେ ତରକାରୀ ଜଲ୍ଦି ହେଇଯିବ। ଦେଖନ୍ତୁ ବର୍ତ୍ତମାନ ପରିବା ଗୁଡ଼ିକୁ କାଟି ନେଇଛି। ବର୍ତ୍ତମାନ ପରିବାକୁ ସିଝାଇ ନେବା। ଦେଖନ୍ତୁ ଭାତ ପୁରା ଗବଗବାକି ଫୁଟୁଛି। ଲୁଣ ଆଉ ହଳଦୀ ପକାଇ ଦେଇଛୁ, ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ପରିବା ଗୁଡ଼ା ଭଲସେ ସିଝିଯିବ। ଏଥିରେ ବି ବାଇଗଣଟି ପକାଇ ନେବା। ଦେଖନ୍ତୁ ବର୍ତ୍ତମାନ ପରିବା ସିଝିଗଲାଣି। ଚାଲନ୍ତୁ ଆମେ ତାକୁ ଓହ୍ଲେଇ ନେବା ଏବଂ ବଘାରି ନେବା। ଦେଖନ୍ତୁ ସିଝିଗଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ତ ବର୍ତ୍ତମାନ ତାକୁ ବଘାରି ନେବା। ବର୍ତ୍ତମାନ ଟିକେ ତେଲ ପକାଇ ଦେଇଛି। ତାପରେ ଚାଲନ୍ତୁ ପକାଇ ନେବା ଜିରା ଆଉ କିଛି ସୋରିଷ। ଜିରା ସୋରିଷ ଫୁଟି ଆସୁଛି। ତାପରେ ପକାଇ ନେବା ପିଆଜ ଟିକେ ଲଗାଇ ଦେବା। ପିଆଜ ହାଲକା ଭାଜି ଆସିଲାଣି। ବର୍ତ୍ତମାନ ଆମେ ଟମାଟୋଟି ପକାଇ ନେବା। ଦେଖନ୍ତୁ ଟମାଟୋଟି ବହୁତ ସିଝିଗଲାଣି। ତ ଏବେ ଆମେ ସେ ପରିବା ସିଝା ଗୁଡ଼ିକୁ ଢାଳି ନେବା। ମୁଁ ଢାଳି ନେଇଛି। ବର୍ତ୍ତମାନ ତାକୁ ଟିକେ ଭଲସେ ମିଶାଇ ଦେଇ ସାରିଲା ପରେ ଘୋଡ଼େଇ ନେବା ଏବଂ କିଛି ସମୟ ପରେ ଆମର ସିଝା ତରକାରୀ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ ଭାତ ହେଇ ଆସିଲାଣି।
ତ ଚାଲନ୍ତୁ ଭାତଟିକୁ ଗାଳି ନେବା। ତ ବର୍ତ୍ତମାନ ରୋଷେଇଟି ସରିଯାଇଛି। ଆସନ୍ତୁ ଖାଇବା ପୁରା ରେଡ଼ି, ଖାଇନେବା। ଦେଖନ୍ତୁ ସାଙ୍ଗମାନେ ଖାଇବା ପୁରା ରେଡ଼ି ହେଇଯାଇଛି, ଆସନ୍ତୁ ଖାଇନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସର୍ବପ୍ରଥମେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ବାଏ।